ଏହାକୁ ଏକ ଦଳିତ ମହିଳାକୁ ଶାସକ ଦଳର ନେତା ବରିଷ୍ଠ ପ୍ରଶାସକ ଦେଖାଇ ପ୍ରଦୀପ ପ୍ରଧାନଙ୍କ ନାମରେ ମିଥ୍ୟା ମକଦ୍ଦମା ରୁଜୁ କରାଇଥିଲେ ଏବଂ ଏହାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ କରିକି ସୁଚି କୌଣସି ଦିନ ପ୍ରଦୀପ ପ୍ରଧାନ ତାଙ୍କର ଚରିତ୍ର ସହ ଦେଖନ୍ତୁ ଆଜି ଆମେ ଏଇ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ କଥା ରହିଲା ଯେ ଆମର ଯିଏ ରାଜ୍ୟ ଆବାହକ ଅଛନ୍ତି ପ୍ରଦୀପ ପ୍ରଧାନ ନାଁରେ ଯେମିତି ରାଜ୍ୟ ସରକାର ଏବଂ କିଛି ଅମଲା ଏବଂ ରାଜନୈତିକ ନେତା ମିଳିତ ଷଡ଼ଯନ୍ତ୍ର କରିକିରି ତାଙ୍କୁ ମିଥ୍ୟା ମାମଲା ରୁଜୁ କରାଇବା ଏବଂ ତାଙ୍କୁ କେମିତି ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଇଛି ତା ବିରୁଦ୍ଧରେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ ଏବଂ ଆମର କହିବାର କଥା ହେଉଛି ଯୋଡ଼ିଏ କଥା ଦୁତିଚାନ୍ଦ ମାମଲାରେ ଯେଉଁ ପ୍ରଦୀପ ପ୍ରଧାନ ନାମରେ ଏତଲା ହୋଇଛି ପ୍ରଦୀପ ପ୍ରଧାନ ଦୁତିଚାନ୍ଦଙ୍କର ଚରିତ୍ର ସହର ହେଲା ଭଳି କୌଣସି କଥା କହିନାହାନ୍ତି କିମ୍ବା ସେ ଯେଉଁ ଦଳିତ ମହିଳାର ଏତଲାର କଥା ଅଛି ତା ଦେହରେ କୌଣସି ଦିନ ପ୍ରଦୀପ ପ୍ରଧାନଙ୍କର ସମ୍ପୃକ୍ତି ନାହିଁ ଯାହାକୁ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଯଦି ପ୍ରଦୀପ ପ୍ରଧାନଙ୍କର ସାମାନ୍ୟତମ ବାହାରିବ ତା ଦେହରେ ଏମ୍ପ୍ଲୟମେଣ୍ଟ ବାହାରିବ ତାହେଲେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏଥିରେ ମଧ୍ୟ ଆମେ ଖୁସି ହେବୁ କିନ୍ତୁ ଯେଉଁ ମହିଳା ଏକଥା କରିଛନ୍ତି କିମ୍ବା ଯେଉଁମାନେ ଏତଲା ଦେଇଛନ୍ତି ତାଙ୍କ ବିରୁଦ୍ଧରେ ଏ ଯେଉଁ ମିଥ୍ୟା ମାମଲା ଅଧିକ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଆମେ ଦାବି କରୁଛୁ। ଦେଖନ୍ତୁ ଆଜ୍ଞା, ସାରା ଓଡ଼ିଶାରେ ଯେମିତି ରଞ୍ଜନ ଦାସ କଥା ହୁଅନ୍ତୁ କିମ୍ବା କନ୍ଧମାଳର ଅଭିମନ୍ୟୁ ପଣ୍ଡା ହୁଅନ୍ତୁ, ତାକୁ ହତ୍ୟା କରାଗଲା, ମୋତେ ମଧ୍ୟ ହତ୍ୟା କରିବା ପାଇଁ ବୋମାମାଡ଼ କରାଗଲା, ଏପର୍ଯ୍ୟନ୍ତ ଷଡ଼ଯନ୍ତ୍ରକାରୀକୁ ଧରାଗଲା ନାହିଁ। କିନ୍ତୁ ପ୍ରଦୀପ ପ୍ରଧାନଙ୍କ ନାଁରେ ମିଥ୍ୟା ମାମଲା ଯେତେବେଳେ ଆସି ପହଞ୍ଚିଛି ଥାନାରେ, ଥାନା ଅଧିକାରୀ ବା ପୋଲିସ ପ୍ରଶାସନ ଯେପରି ତତ୍ପରତା ଦେଖାଉଛି, ଯଦି କନ୍ଧମାଳର ଅଭିମନ୍ୟୁ ପଣ୍ଡା କୁହନ୍ତୁ କିମ୍ବା ରଞ୍ଜନ ଦାସ କଥା କେନ୍ଦ୍ରାପଡ଼ାର କଥା କୁହନ୍ତୁ କିମ୍ବା ସର୍ବେଶ୍ୱର ବେହୁରାଙ୍କ କଥା ଧର୍ମଶାଳା ଥାନା ଅଧିକାରୀ କିମ୍ବା ଯାଜପୁର ପୋଲିସର କଥା କୁହନ୍ତୁ, ସେତିକି ତତ୍ପରତା ଦେଖାଇଥିଲେ ହୁଏତ ଆଜି ଏଇ ଯେଉଁମାନେ ଏ ଯେଉଁ ଅସାମାଜିକ ତତ୍ତ୍ୱମାନେ ଆଜି ଏଭଳି କଥା ହେଉନଥାନ୍ତା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଯେମିତି ଦମନ ଲୀଳା ଚଲାଇଛନ୍ତି ସୂଚନା ଅଧିକାର କର୍ମୀମାନଙ୍କ ଉପରେ, ତେଣୁ ଯଦି ଭବିଷ୍ୟତ ଏ କଥାକୁ ଯଦି ସେମାନେ ନିବୃତ୍ତ ନ ରହନ୍ତି ଆଗାମୀ ଦିନରେ ଏହାର ପ୍ରତିବାଦରେ ପ୍ରତି ଜିଲ୍ଲାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତି ବ୍ଲକ ସମ୍ମୁଖରେ ଧାରଣା ଦିଆଯିବ, ଆନ୍ଦୋଳନ କରାଯିବା କଥା ଧାରାଧାର କରାଯିବ। ଦେଖନ୍ତୁ, ଧର୍ମଶାଳାରେ ଗତ ଦୁଇ ଦିନ ତଳେ ଏକ ପଥର ଖାଦାନରେ ଏକ ଟ୍ରାକ୍ଟର ଓଲଟିକରି ଜଣେ ଲୋକ ଗୁରୁତର ଆହତ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ମାଲିକକୁ ଏପର୍ଯ୍ୟନ୍ତ ଧରାଯାଇନାହିଁ। କିମ୍ବା ଏ ଯେଉଁ ଚୋରି ତସ୍କରୀ ଚାଲିଛି ସେଥିରେ ଧର୍ମଶାଳାର ଯିଏ ବର୍ତ୍ତମାନର ତହସିଲଦାର ଅଛନ୍ତି ସ୍ୱାଗତ ଦାସ ଏବଂ ଧର୍ମଶାଳାର ଏ ଯେଉଁ ଜେନାପୁରର ଥାନା ଅଧିକାରୀ ଯିଏ ଅଛନ୍ତି ମହାରାଣା, ମିଷ୍ଟର ମହାରାଣା ଅଛନ୍ତି, ସେହି ଦୁଇ ଜଣଙ୍କ ମିଳିତ ଷଡ଼ଯନ୍ତ୍ରରେ ଏସବୁ ଲୁଟ୍ପାଟ୍ ଚାଲିଛି। ତେଣୁ ଯାହାକୁ ମଧ୍ୟ ଆଗାମୀ ଦିନରେ ଆମେ ଅତୀତରେ ମଧ୍ୟ କରିକିରି ଦେଖାଇଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ଭୟାବହ, ଏହାକୁ ଯଦି ଦମନଲୀଳା ଯଦି ବନ୍ଦ ନ କରନ୍ତି, ସାଧାରଣ ଲୋକଙ୍କୁ ଯଦି ଗିରଫ ନ କରିବା ବନ୍ଦ ନ କରନ୍ତି, ଯେଭଳି ବଳଦେବ ରାଉତକୁ ମିଥ୍ୟା ମାମଲାରେ ଫସାଇ ଦେଇଛନ୍ତି ଏବଂ ତାଥିରୁ ଯଦି ବିରତ ନ ରହନ୍ତି, ଆଗାମୀ ଦିନରେ ଧର୍ମଶାଳା ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ ପ୍ରଶାସନକୁ। ନାଇଁ, ଏଇ ଯେଉଁ ବଳଦେବ ରାଉତଙ୍କ କଥା ମୁଁ କହିଲି, ଏଇଟା ଗୋଟେ ସଭ୍ୟ ରାଷ୍ଟ୍ରରେ ବା ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି କଥା ମୁଁ କେବେ ଦେଖିନଥିଲି, ମୋ ଓକିଲାତି ଜୀବନ ଭିତରେ ବି ମୁଁ ମଧ୍ୟ ଦେଖିନଥିଲି। ଦିନ ଦୁଇପରେ ଗୋଟେ ସାଧାରଣ ଜନତା, ଯିଏ ଗୋଟେ ନିରୀହ ଲୋକ, ଗୋଟେ ପତି ମିସ୍ତ୍ରୀ, ଗ୍ୟାରେଜ ମିସ୍ତ୍ରୀ, ଯିଏ ତାଙ୍କ ଅଞ୍ଚଳରେ ହେଉଥିବା ଲଘୁ ଖଣିଜ ଚୋରିକି ବିରୋଧ କରୁଛି, ତୁମେ ତାକୁ କହୁଛ ସେ ଖଣି ଚୋର, କହି ତାକୁ ଗିରଫ କରି କୋର୍ଟ ଫରୱାର୍ଡ଼ କର, ତା ବିରୁଦ୍ଧରେ ପ୍ରମାଣ କ'ଣ ଅଛି? ସିଏ ଚୋରି କରିବା ବା ବେଆଇନ ବ୍ଲାଷ୍ଟିଂ କରିବା ନେଇକିରି କୌଣସି ପ୍ରମାଣ ଅଛି କି? ଏପର୍ଯ୍ୟନ୍ତ ପୋଲିସ ମାନେ କୌଣସି ପ୍ରମାଣ ଯୋଗାଡ଼ କରିପାରିଲା ନାହିଁ। ସିଏ ବରଂ ଯେଉଁ ହାଇକୋର୍ଟରେ ଯେଉଁ ମାମଲା କରିଥିଲା, ତାକୁ ଜିଲ୍ଲାପାଳ କ'ଣ ପାଇଁ 7 ମାସ ଧରିକି ଚାପିକି ରଖିଥିଲେ? ସେ ଯେଉଁ ମାମଲା ଯେଉଁ ରୁଜୁ କରିଥିଲେ ହାଇକୋର୍ଟରେ, ସେ ଯେଉଁ ତାଙ୍କ ସମେତ ଆଉ 5 ଜଣ, ହାଇକୋର୍ଟ ତ ନିର୍ଦ୍ଦେଶ ଦେଇଥିଲେ ଫେବୃଆରୀ 4 ତାରିଖ ଯେ ଏପ୍ରିଲ 5 ତାରିଖ ଭିତରେ ସେମାନଙ୍କୁ ଶୁଣାଣି କରିକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ବୋଲି। ଜିଲ୍ଲାପାଳ କ'ଣ ପାଇଁ ଚାପି ରଖିଥିଲେ? ଯେଉଁ 2 ତାରିଖ ଦିନ ସେମାନଙ୍କୁ 4ଟା ବେଳକୁ ଶୁଣାଣି କରିବା ପାଇଁ ମାନେ ଡାକୁଛ, ଜିଲ୍ଲାପାଳ ଡାକିଛନ୍ତି ନୋଟିସ୍ କରିକି, ସେହିଦିନ ସକାଳୁ ଯେତେବେଳେ ତହସିଲଦାର ଯାଇଛନ୍ତି ସେହି ଅଞ୍ଚଳ ପରିଦର୍ଶନ, ଏମାନେ ଯେତେବେଳେ ଯାଇଛନ୍ତି ତହସିଲଦାର ବୁଝାଇବା ପାଇଁ ସେ ଅଞ୍ଚଳ କେମିତି ଚୋରି ହେଉଛି ବୋଲି, ତୁମେ ତାଙ୍କୁ ମିଥ୍ୟା ମକଦ୍ଦମାରେ ଫସାଇକି ତୁମେ ଗିରଫ କରୁଛ, ପୁଣି ଚଞ୍ଚକତାପୂର୍ଣ୍ଣ ଭାବରେ ଦସ୍ତାବିଜ ପ୍ରସ୍ତୁତ କରାଯାଇଛି, ସେ ଏତଲା ଠାରୁ ନେଇକି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଠାରୁ ନେଇକି ଯେଉଁ 160 ଟଙ୍କା ଷ୍ଟେଟମେଣ୍ଟ ହେଇଛି ଟୁନା ସାଣିକର, ଏ ସବୁଗୁଡ଼ା ଚଞ୍ଚକତାପୂର୍ଣ୍ଣ ଭାବରେ କୋର୍ଟକୁ ଜଣାଇକି କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ତେଣୁ ୟାକୁ ନେଇକି ଆମେ ଆଗାମୀ ଦିନରେ ଜିଲ୍ଲାପାଳ ହୁଅନ୍ତୁ, ସେ ଯେଉଁ ତହସିଲଦାର ହୁଅନ୍ତୁ ବା ଥାନା ଅଧିକାରୀ, ସେମାନଙ୍କ ବିରୁଦ୍ଧରେ ଆମେ ଜାତୀୟ ମାନବିକ ଅଧିକାର କମିଶନ ଏବଂ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ଗୋଟେ ଚଣ୍ଡିଗଡ଼ କୋର୍ଟରେ ଗୋଟେ 1 ସିରିଜ୍ କମ୍ପ୍ଲେନ୍ କେସ୍ ମଧ୍ୟ ଆମେ ରେଜିଷ୍ଟ୍ରେସନ କରିବାକୁ ଯାଉଛୁ।